ନମସ୍କାର ସାଙ୍ଗମାନେ, ଆଜି ହେଲା ମାର୍ଗଶିର ମାସର ଦ୍ୱିତୀୟ ପାଳି। ଯେହେତୁ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ କାଲି ସବୁ ଝୁଣ୍ଟି ମୁଣ୍ଟି ମୋ ଝିଅ ପକାଇଥିଲା, ସେଥିପାଇଁ କାଲିକା ଭିଡ଼ିଓରେ ମୁଁ ନଥିଲି। ଆଜି ଯେହେତୁ ଦେହଟା ଟିକେ ଭଲ ହେଇଯିବାରୁ ଆଜି ମୋ ବାପଘର ଡାକିଥିଲେ, ଆସ ଗୁରୁବାରର ଖାଇ ଦେଇକି ଟିକେ ଚାଲିଯିବ। ତ ସେଠିକି ପଳେଇଥିଲେ ଆମେ ଖାଇବା ପାଇଁ। ସେଠି ଆମର ବହୁତ ରକମ ଭାଉଜ ଆଇଟମ୍ ବନେଇଥିଲା ସବୁ ଖାଇବାର। କଦଳୀପତ୍ର କାଟି ଆଣି ସେଥିରେ ବସି ଖାଇ ଦେଇଥିଲୁ। ତାପରେ ମୋ ଦୁଇ ଝିଅ ସ୍କୁଲ ଯାଇଥିଲେ, ତାଙ୍କ ପାଇଁ ଟିଫିନରେ ପୁରେଇକି ନେଇ ଆସିଥିଲେ। ସେମାନେ ସ୍କୁଲରୁ ଆସି ସେଇ ସବୁକୁ ଖାଇ ଦେଇଥିଲେ। ତରକାରୀ ବହୁତ ପ୍ରକାରର ବନା ହେଇଥିଲା, ଯେମିତିକି ଶାଗ, ଡାଲି, ଫୁଲକୋବି କଷା, ଅରୁଆ ଭାତ। ଦୁଇ ଝିଅ ମିଶି ସାଙ୍ଗ ହୋଇ ସବୁ ଖାଇ ଦେଇଥିଲେ। ଖାଇସାରିଲା ପରେ ରାତିରେ ଟିକେ ମୁଁ ଆଜି ରୋଷେଇ କରିଥିନି। ରାତିରେ ରୁଟି କରିଦେଇଥିନି, ଆଉ ଟିକେ ସେଇ ଫୁଲକୋବି ଆଳୁ ଟିକେ କଷା କରିଦେଇଥିନି, ଆଉ ଯାହା ଆଣିଥିବା ତରକାରୀ ବି କିଛି ଥିଲା, ତାକୁ ସବୁ ମିଶେଇ ସମସ୍ତେ, ଯେହେତୁ ଗୁରୁବାର ଆଜି ରାତିରେ ଭାତ ଖିଆ ହେବନି କି ଭୁଜା ଖିଆ ହେବନି, ତ ସମସ୍ତେ ମିଶେଇ ଆମେ ଖାଇ ଦେଇଥିଲୁ। ମୋ ସାନ ଝିଅ ପ୍ରଥମେ ଖାଇ ଦେଇଥିଲା, ଆମେ ବି ସବୁ ଖାଇ ଦେଇଥିଲୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।